ପ୍ରଥମ ପ୍ରଶ୍ନ ସମଗ୍ର ରାମାୟଣ କେତେ କାଣ୍ଡରେ ବିଭକ୍ତ? ଉତ୍ତର ହେଉଛି 7 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ ରାମ କାହିଁକି ସୁବର୍ଣ୍ଣ ସୀତା ନିର୍ମାଣ କରିଥିଲେ? ଉତ୍ତର ହେଉଛି ପତ୍ନୀ ବିଚ୍ଛେଦ ଦୁଃଖରୁ ଶାନ୍ତ ପାଇବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଭରତ କେଉଁଠାରେ ରହି ଅଯୋଧ୍ୟା ଶାସନ କରୁଥିଲେ? ଉତ୍ତର ହେଉଛି ନନ୍ଦୀଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ଶ୍ରୀରାମ ବନକୁ ଯିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କରିଥିଲେ? ଉତ୍ତର ହେଉଛି ପିତାଙ୍କ ସତ୍ୟ ରକ୍ଷା ପାଇଁ। ପରବର୍ତ୍ତୀ ପ୍ରଶ୍ନ ରାଜା ଦଶରଥ ଶବ୍ଦଭେଦୀ ବାଣ କାହାକୁ ପ୍ରୟୋଗ କରିଥିଲେ? ଉତ୍ତର ହେଉଛି ଶ୍ରବଣ କୁମାରକୁ। ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ମଣଙ୍କର ନାମର ତାତ୍ପର୍ଯ୍ୟ କ'ଣ? ଉତ୍ତର ହେଉଛି ଲକ୍ଷେ ଗୁଣରେ ପରିପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ ବ୍ରହ୍ମାଙ୍କ ମାନସ ପୁତ୍ର କିଏ ଥିଲେ? ଉତ୍ତର ହେଉଛି ମାରୁତ ମହର୍ଷି। ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ମଣ କେଉଁ ଅସ୍ତ୍ରରେ ଇନ୍ଦ୍ରଜିତକୁ ବଧ କଲେ? ଉତ୍ତର ହେଉଛି ଇନ୍ଦ୍ର ଅସ୍ତ୍ରରେ। ପରବର୍ତ୍ତୀ ପ୍ରଶ୍ନ ଶ୍ରୀରାମଚନ୍ଦ୍ର କେଉଁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ? ଉତ୍ତର ହେଉଛି ସରଜୁ ନଦୀ। ପରବର୍ତ୍ତୀ ପ୍ରଶ୍ନ ଇନ୍ଦ୍ରଜିତର ଅନ୍ୟ ନାମ କ'ଣ? ଉତ୍ତର ହେଉଛି ମେଘନାଦ। ପରବର୍ତ୍ତୀ ପ୍ରଶ୍ନ ମାତା ସୀତା କିଛି ନ ଖାଇ ନ ପିଇ କିପରି ଅଶୋକ ବାଟିକାରେ ରହୁଥିଲେ? ଉତ୍ତର ହେଉଛି ବ୍ରହ୍ମା ଏବଂ ଇନ୍ଦ୍ରଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ ହନୁମାନ ଗନ୍ଧମାର୍ଦ୍ଦନ ପାହାଡ଼ କାହିଁକି ଆଣିଲେ? ଉତ୍ତର ହେଉଛି ବିଶଲକରଣୀ ଔଷଧ ଜାଣି ନ ପାରିବାରୁ। ପରବର୍ତ୍ତୀ ପ୍ରଶ୍ନ କାହିଁକି ମାତା ସୀତା ରାବଣ ଆସିବା ମାତ୍ରେ ଘାସକୁଟା ଉଠାଇ ନେଉଥିଲା? ଉତ୍ତର ହେଉଛି ରାଜା ଦଶରଥଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ ଶିବଲିଙ୍ଗରେ କେଉଁ ଦେବାଦେବୀ ରୁହନ୍ତି? ଉତ୍ତର ହେଉଛି ଶିବ, ମାତା ପାର୍ବତୀ, ଗଣେଶ, କାର୍ତ୍ତିକ ଏବଂ ଅଶୋକ ସୁନ୍ଦରୀ ରୁହନ୍ତି। ପରବର୍ତ୍ତୀ ପ୍ରଶ୍ନ ହନୁମାନ କିପରି ସୁଦର୍ଶନ ଚକ୍ରର ଗର୍ବ ଭାଙ୍ଗିଥିଲେ? ଉତ୍ତର ହେଉଛି ହନୁମାନ ସୁଦର୍ଶନ ଚକ୍ରକୁ ପାଟିରେ ଗିଳି ଗର୍ବ ଭାଙ୍ଗିଥିଲେ। ପରବର୍ତ୍ତୀ ପ୍ରଶ୍ନ ସୁଗ୍ରୀବଙ୍କର ମନ୍ତ୍ରୀ କିଏ ଥିଲେ? ଉତ୍ତର ହେଉଛି ହନୁମାନ। ପରବର୍ତ୍ତୀ ପ୍ରଶ୍ନ ରାବଣର ଅଜାଙ୍କ ନାମ କ'ଣ? ଉତ୍ତର ହେଉଛି ମାଲ୍ୟବାନ। ପରବର୍ତ୍ତୀ ପ୍ରଶ୍ନ କାହାର ଧର୍ମ ବଳରୁ ରାମ ରାବଣକୁ ବଧ କରିଥିଲେ? ଉତ୍ତର ହେଉଛି ସୀତା। ପରବର୍ତ୍ତୀ ପ୍ରଶ୍ନ ଗାଈ ଦୁଧ ରକ୍ତ ହୋଇଯିବା ପାଇଁ ଗୋପାଳମାନଙ୍କୁ କିଏ ଅଭିଶାପ ଦେଇଥିଲେ? ଉତ୍ତର ହେଉଛି ଲକ୍ଷ୍ମଣ। ପରବର୍ତ୍ତୀ ପ୍ରଶ୍ନ କବନ୍ଧ ଦୈତ୍ୟର କେତୋଟି ଆଖି ଥିଲା? ଉତ୍ତର ହେଉଛି 1ଟି ଆଖି ଥିଲା। ପରବର୍ତ୍ତୀ ପ୍ରଶ୍ନ ସୁବାହୁ ଦୈତ୍ୟକୁ କିଏ ବଧ କରିଥିଲେ? ଉତ୍ତର ଶ୍ରୀରାମ। ପରବର୍ତ୍ତୀ ପ୍ରଶ୍ନ ହନୁମାନଙ୍କୁ ସାଗର ଲଙ୍ଘିବା ପାଇଁ କିଏ ପରାମର୍ଶ ଦେଇଥିଲେ? ଉତ୍ତର ହେଉଛି ଜାମ୍ବୁବାନ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ସମ୍ବାରୁସୁର ସହିତ ଯୁଦ୍ଧ କରୁଥିଲା ବେଳେ ଦଶରଥଙ୍କର ରଥର ସାରଥୀ କିଏ ଥିଲେ? ଉତ୍ତର କୈକେୟୀ ରଥର ସାରଥୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ ରାବଣର ଜୀବନ ଛାଡ଼ିବା ପୂର୍ବରୁ ଲକ୍ଷ୍ମଣଙ୍କୁ କେଉଁ ଶିକ୍ଷା ଦେଇଥିଲେ ରାବଣ? ଉତ୍ତର ହେଉଛି ରାଜନୀତି ଶିକ୍ଷା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ମନ୍ଦୋଦରୀଙ୍କର ପିତା ଓ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ପିତା ମହଦାନବ ଓ ମାତା ହେମାଶ୍ୱରୀ। ପରବର୍ତ୍ତୀ ପ୍ରଶ୍ନ ମଙ୍ଗଳବାରରେ କାହିଁକି ହନୁମାନଙ୍କୁ ସିନ୍ଦୁର ଚଢ଼ାଯାଏ? ଉତ୍ତର ହେଉଛି ହନୁମାନ ଏବଂ ରାମଙ୍କ କୃପା ପାଇବା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଭଗବାନ ବିଷ୍ଣୁ କାହିଁକି ଲଗାଇଲେ ଘୋଡ଼ାର ମୁଣ୍ଡ? ଉତ୍ତର ହେଉଛି ହାୟଗ୍ରୀବଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ ବୃନ୍ଦା କିଏ ଏବଂ ନାରାୟଣଙ୍କୁ କାହିଁକି ଅଭିଶାପ ଦେଲେ? ଉତ୍ତର ହେଉଛି ତ୍ରିଲୋକ ଅଧିପତି ଜଳଧରଙ୍କ ସ୍ତ୍ରୀ ହେଉଛନ୍ତି ବୃନ୍ଦା। ପରବର୍ତ୍ତୀ ପ୍ରଶ୍ନ ଜାମ୍ବୁବତ କାହିଁକି ସବୁବେଳେ ବୁଢ଼ା ପରି ଦିଶନ୍ତି? ଉତ୍ତର ହେଉଛି ଏକ ପର୍ବତ ଜାମ୍ବୁବତକୁ ଅଭିଶାପ ଦେଇଥିବାରୁ ସେ ବୁଢ଼ା ପରି ଦିଶନ୍ତି। ପରବର୍ତ୍ତୀ ପ୍ରଶ୍ନ ବ୍ରିଜ କପି କିଏ ଥିଲେ? ଉତ୍ତର ହେଉଛି
ଶ୍ରୀହରି ଏବଂ ମହାଦେବଙ୍କ ଶକ୍ତିର ମିଳନରୁ ମହାଶକ୍ତି ବ୍ରିଜ କପି ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, କାଉମାନେ କାହିଁକି ଗୋଟିଏ ଆଖିରେ ଦେଖନ୍ତି? ଉତ୍ତର ହେଉଛି ରାମଙ୍କ ଧନୁଶର ବାଜି ଗୋଟିଏ ଆଖି ନଷ୍ଟ ହୋଇଥିବାରୁ କାଉମାନେ ଗୋଟିଏ ଆଖିରେ ଦେଖନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।